ବିଜେପିର ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆଜି ରାଜ୍ୟବ୍ୟାପୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ତରଫରୁ ସମସ୍ତ ବ୍ଲକ ତଥା ସଦର ମହାକୁମା ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ରହିଥିଲା। ସମାନ ଭାବରେ ଆଜି ବଲାଙ୍ଗୀର ଜିଲ୍ଲା ବିଜେପି ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ ଶକ୍ତି ଓ ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଆଜି ଜିଲ୍ଲାର 14 ବ୍ଲକ ଓ 5 ସହରାଞ୍ଚଳରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ସମେତ ଜିଲ୍ଲାର ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆଜି 1 କମ୍ପ୍ଲିଟ୍ ହୋଇଛି। 8 ଅକ୍ଟୋବରରେ ମମିତା ମେହେରର ଅପହରଣ ହତ୍ୟା ହୋଇଥିଲା। ଆଜି 8 ନଭେମ୍ବର ହୋଇଗଲା। ଗୋଟେ ମାସ ହେଲା ଆମେ ଜଷ୍ଟିସ୍ ଫର୍ ମମିତା ଡିମାଣ୍ଡ କରୁଛୁ, CBI ଇନକ୍ୱାରି ଡିମାଣ୍ଡ କରୁଛୁ, ହୋମ୍ ମିନିଷ୍ଟର ଦେବ୍ୟବାବୁର ରେଜିଗ୍ନେସନ୍ ଡିମାଣ୍ଡ କରୁଛୁ। ପରନ୍ତୁ ରାଜ୍ୟ ସରକାର ତରଫରୁ ଗୋଟେ ଷ୍ଟେଟମେଣ୍ଟ ବି ନାହିଁ। ତ ଆପଣମାନେ ଏଇଟା ଭାବୁନ୍ କି ହ୍ୱାଟ୍ ଡଜ୍ ଦିସ୍ କନ୍ଭେ, ଦିସ୍ ସାଇଲେନ୍ସ। ଆଉ ଯେନ୍ଟା ମିଡ଼ିଆ କହୁଛି କି ମମିତା ମେହେରର ଫ୍ୟାମିଲି ସନ୍ତୁଷ୍ଟ ଅଛି ଇନକ୍ୱାରି ସାଙ୍ଗେ, ନୋ, ଆମେ ବି ଯାଇଥିଲୁ ତାଙ୍କର ପାଖେ। ସେମାନେ କହିଲେ ମାତ୍ର ଗୋବିନ୍ଦ ସାହୁକୁ ଦୋଷୀ କରାର କରି କରି କିଛି ଲାଭ ନାହିଁ, ଯେତିକି ଜଣ ଇ ମମିତାର ହତ୍ୟାରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଦୋଷୀ କରାର କରବାର କଥା, ତାଙ୍କର ନିଜର ଫ୍ୟାମିଲି ମେମ୍ବର୍ସ କହିଛନ୍। ଆମେ ତ ଏଇଟାକେ ପଲିଟିସାଇଜ୍ ନାଇଁ କରୁଛୁ, ଆମେ ଲୋକମାନଙ୍କର ଅଧିକାର ପାଇଁ ଆଉ ମମିତା ପାଇଁ ନ୍ୟାୟର ଫାଇଟ୍ରେ ଆମେ ବାହାରିଛୁ। କ'ଣ ଭାଇ, ପରି କାଣ୍ଡ ପରେ, ପିହୁ କାଣ୍ଡ ପରେ, କୁନ୍ଦଲି କାଣ୍ଡ ପରେ ସରକାର କିଛି କହିଥିଲା? ଏଇଟା ତାଙ୍କର ଷ୍ଟ୍ରାଟେଜି, ଲିଭ୍ ଇନ୍ ଡେନାଏଲ୍ କି ମ୍ୟାଟର ୱିଲ୍ ଡାଇ ଡାଉନ୍ ଆଣ୍ଡ ବି ସାଇଲେଣ୍ଟ। ସେଟା ଆମେ ଡିସ୍କସ୍ କରମୁ ଆମର ରାଜ୍ୟ ସଭାପତି ଆଉ ଆମର ଷ୍ଟେଟ୍ ଟିମ୍ ସାଙ୍ଗେ, ପରନ୍ତୁ ଆମର ଆନ୍ଦୋଳନ ଚଲବା, ଆମର ଡିମାଣ୍ଡ ଯେନ୍ ଦିନ ତକ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ ନାଇଁ କରିବେ, ଆମର ଆନ୍ଦୋଳନ ଚଲବା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।